हेलो फ्रेंड्स, वेलकम टू माय नदर वीडियो। आज आम आलोचना करवा प्लस थ्री फोर्थ सेमिस्टर ओडिया विभाग रे नाइन्थ पेपर थी प्रसंग मो प्रतीकवाद एवं चित्रकल्प तार एक सम्यक नोट मुझे नहीं आशा करुच्ची भिडियोटी बै नोट निहाती आपणकर परीक्षा उपयोगी हेब। आगको यह टाइप भिडियो सब पाया आप सब्सक्राइब कर रखु तुम एम एस ओडिया ट्यूटोरियल चैनल को और बेल नोटिफिकेशन बेल को प्रेस कर दिंतु। और जदि आम टेलीग्राम ग्रुप आज जॉइन होने चाहते तेल तार लिंक मुझे डिस्क्रिप्शन दे दीजिए, आप सीधा सड़क जाए जॉइन हो जातु। चलते भिडियो स्टार्ट करवा प्रतीकवाद और चित्रकल्प कौन कविता कालक्रमे परिवर्तित होई आधुनिकतार रूप परिग्रह लाभ करिछि। समकालीन समाज सांप्रतिक परिस्थिति और परिवेश कविता उपरे सततः प्राधान्य विस्तार करथाय। तेणु कविता जुग रुचि सहित ताल दे तत्कालीन आदर्श को ग्रहण करिबा स्वाभाविक। फलरे कविता नूतन चिंता चेतना भाषा भंगी और रूप रंगरे प्रतिफलित होई उठे। सांप्रकता आधुनिक बा सांप्रतिकता आधुनिक कवितार बेश नुहे बा देश नुहे बरं गुण। चित्रकल्प शब्दटी इंग्राजी इमेज शब्दर ओडिया प्रतिरूप इमेज को केन्द्र कर कहीं कहीं रूपकल्प रूपे अनुवाद कर थांती। चित्रकल्प उपरे पर्यालोचना कला बेले इमेज और इमेजिनरी एही इंग्रेजी शब्द दुईटी आप दृष्टि आकर्षण कर थांती। जो शब्द बा शब्दमाला अथवा पद समूह साहाज्य रे कवि जो कौनसी वर्णनीय वस्तु किंबा भाव को मूर्ति करि गढ़ी तले ताहाकु वाक् प्रतिमा बा चित्रकल्प कहा जाय थाय। विंश शतकर द्वितीयार्धरे इंग्लैंड रे एहारो आरंभ होइतला। एही चित्रकल्प बादर प्रवर्तक होउछंती टीई होल्म। एहारो प्रचार प्रसार एज्रा पाउंड तांको मतानुसार जीवन परिसर मध्यरे अनेक ग्रंथ रचना करिबा अपेक्षा गोटे चित्रकल्प उपस्थापन करिबा श्रेयस्कर बोली मत पोषण करथिले बा कहिथिले। ड्रेडन को मतरे चित्रकल्प ही कवितार जीवन से मत देखते। सी डे लुइंस को मतरे चित्रकल्प को आवेग किंबा अनुरक्ति भरा एक शब्द चित्र बोली कहते। फरासी वैज्ञानिक हेनरी बार्गस को मतरे जहा भाषा रे प्रकाश करी हुए नाही किंतु सहज ज्ञान रे जाने हुए ताकु प्रकाश करने पर माध्यम होउछि चित्रकल्प। एही चित्रकल्प होउछि प्रतीकर पूर्वावस्था। मिल्टन को मतरे जहाँ द्वारा शब्दर नामकरण करा जाए ताहा ही चित्रकल्प। से जहाँ हो इंग्रजी कविता परी चीन और जापानी कवितार मध्ये चित्रकल्पर श्रय संपूर्ण संभार देखा जाए। ख्रीष्टपूर्व पंचम षष्ठ शताब्दी में चीनीय कवि रचन चित्रकल्पर अपूर्व समन्वय देखा मिले। सेहीपर जापानी साहित्य हाइकु कवितार चित्रकल्पर पटांतर नारी प्रत्येक हाइकु कविता चित्रकल्प भरा। सेहीपरि संस्कृत साहित्य चित्रकल्पर वैचित्र अनन्य और अनुपम विशेषकर प्राय अधिकांश संस्कृत अलंकार चित्रकल्प धरणी। तेब सबु अलंकार चित्रकल्प पर्यायवाची नुहंती। शब्द अलंकार और अर्थालंकार भेद में अलंकार दुईविध। शब्द अलंकार गुड़िक मध्य अनुप्रास चित्रकल्पर रूप परी ग्राहक अटे। से हीपरि अलंकार मानक मध्य उपमा चित्रकल्पर रूप विधान करथाय। प्राचीन साहित्यर उपमा सहित आधुनिक चित्रकल्पर विशेष किसी पार्थक्य थिला बोली मन हुए ना। से समय रे दाम्भिकी बा बाम्बिकी कवि कुलगुरु कालिदासंकर रचनावली रे चित्रकल्पर विकसित रूप देखा पाई थे। यही परिप्रेक्षी रे आमे कालिदासंकर कुमार संभवरु एक श्लोक उद्धार करिवा। मुखे नसा पद्म सगंधिना निशि प्रवेप मानाधर पत्र सभिना तुषार बृष्टि जत पद्म दशम पदम सरज सन्धान मेवा करत्वम। यह एक सुंदर उपमा पार्वती मुख पद्मतुल्य। एथिरे पद्मर सुगंध सर्वदा निर्गत होउछि।
ତାଙ୍କ ଅଧର ଅଧୀର ନୁହେଁ। ତାଙ୍କ ଜଳ ମଧ୍ୟରେ ପଦ୍ମପତ୍ର ପରି ଶୋଭା ପାଉଛି ଶିଶିର ପାତରେ। ପଦ୍ମବନ ନଷ୍ଟ ହୋଇଥାଏ ସତ, କିନ୍ତୁ ପାର୍ବତୀ ଜଳ ମଧ୍ୟରେ ତପସ୍ୟା କରି ସତ ବା ପଦ୍ମର ସନ୍ଧାନ ଦେଇଛନ୍ତି। ଏଠାରେ ପାର୍ବତୀ ପଦ୍ମ ସହିତ ତୁଳନୀୟ, ପ୍ରାଚୀନ ସାହିତ୍ୟ ପରି ରୀତିଯୁଗୀୟ ଶ୍ରେଷ୍ଠ କାବ୍ୟକାର ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ପରି ଭକ୍ତକବି ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ଅମର ସ୍ମରଣୀୟ। ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଚିତ୍ରକଳ୍ପର ଉଦାହରଣ। ଦିନକୁ କଲେ ବିନାଶ ବାରୁଣୀରେ ହେଲେ ବସ, ଦେଉମଣି ଦ୍ୱେଦଶ ହତେ ସିନ୍ଧୁ ମଜ୍ଜନ, ଦିନତାପ ବିନାଶନ ତମସା କୁଳଖଣ୍ଡନ, ପୁଣ୍ୟରୁ ମାନ ପାଇଲେ ବିଧୁବହନ, କର କୀର୍ତ୍ତି ଘଟିଳା ମହି ରଜତ ସୃଷ୍ଟି ସର୍ଜନ ହେଲା କି ବହି, ଶିବାକୁ ଦହିଲେ ଭୀମ ଅଛନ୍ତି ନାହାନ୍ତି ଭ୍ରମ, ଭୀମ ଗଙ୍ଗାକୁ ଲଢ଼ିଲେ ଜଟା ଫିଟାଇ, କୁସୁମବତୀ ବ୍ରତତି ଅଦୃଷ୍ଟ ରଜାର ରୀତି, ମତିହାର ବନ୍ତୀ ମତି ଚିନ୍ତାକୁ ପାଇ, ଭ୍ରମରେ ଭ୍ରମରେ ଭ୍ରମନ୍ତି ମଧୁପ ପରାଏ କୁମୁଦିନୀ ଲଢ଼ନ୍ତି। ଏଇଟା ବିଦଗ୍ଧ ଚିନ୍ତାମଣିର 30 ନମ୍ବର ଛନ୍ଦ। କେବଳ ପ୍ରାଚୀନ ଓଡ଼ିଆ କବିତାରେ ଯିଏ ଚିତ୍ରକଳ୍ପର ମଧୁର ସମନ୍ୱୟ ପରିଲକ୍ଷିତ ହୁଏ ତାହା ନୁହେଁ, ଆଧୁନିକ ଯୁଗର କାବ୍ୟକାର ଗଣ ମଧ୍ୟ ଚିତ୍ରକଳ୍ପ ପ୍ରୟୋଗରେ ସିଦ୍ଧହସ୍ତ ଥିଲେ। ତେବେ ଯୁଗସୃଷ୍ଟା ରାଧାନାଥ ହେଉଛନ୍ତି ଆଧୁନିକ କାବ୍ୟକାରମାନଙ୍କ ମଧ୍ୟରେ ପ୍ରଥମ ଚିତ୍ରକଳ୍ପବାଦୀ ଯଶସ୍ୱୀ ଶିଳ୍ପୀ। ଆଧୁନିକ କବିତାର ପ୍ରଧାନ ସାଧନ ହେଉଛି ଚିତ୍ରକଳ୍ପ। ଏହି ପରିପ୍ରେକ୍ଷୀରେ କେତୋଟି ଚିତ୍ରକଳ୍ପକୁ ଦୃଷ୍ଟାନ୍ତ ସ୍ୱରୂପ ନିଆଯାଇପାରେ। ପାଛୁଡ଼ା ଧାନର ଚପା ଛାଇଯାଏ ଆକାଶ ଆକାଶ, ପାଛୁଡ଼ା ଧାନର ଚପା ଛଇଯାଏ ଆକାଶ ଆକାଶ, ହଳଦିଆ ସୋରିଷ କିଆରୀ ଅଶ୍ୱତ ଗଛର ଖରା ନିଛାଟିଆ ଖଜୁରୀ ଗଛର, ପାଖୁଡ଼ା ଧାନର ଚପା ଆକାଶର ଏପାରି ସେପାରି, ନରମ ଆକାଶ ଆଉ ନାଲି କଇଁ ସୁନସାନ ବେସାବାଲିରେ, ନିଛାଟିଆ ଏହାର ପାଣି ନିଛାଟିଆ ନେଳି ଶିଉଳିରେ, ହଳଦିଆ ଏଇ ଦ୍ୱିପହର। ଏଇଟା ଗୁରୁପ୍ରସାଦ ମହାନୀଙ୍କର ଛୁଟିର ଖରା ଯେଉଁ ଆମର କାବ୍ୟ କବିତା ରହିଛି ସେଥିରୁ ସଂଗୃହୀତ କରାଯାଇଛି। ଅନ୍ୟ ଏକ ଦିଆଯାଇଛି ରମାକାନ୍ତ ରଥଙ୍କ ଯେଉଁ କବିତା ରହିଛି ତା'ର ଚିତ୍ରକଳ୍ପରେ କିଛି ଚିତ୍ର। ସଞ୍ଜ ପରେ ଆଉ କାହିଁ ଖରା ନଈର ସେ ପାଖେ, ଏଇ ନାରୀ ମୂର୍ତ୍ତିଜାର ସର୍ଦତ ଦିଶେ ଚନ୍ଦ୍ରା ଲୋକେ, ତା ଆଖିରେ ହିଂସ୍ର ଖରା ଏକ ଧ୍ୱଂସ ସହରର ଶର୍ମାରେ, ଭଙ୍ଗାରୁଜା ବଖରାକ ପଦ୍ମ ବନେ ଖରା, ହାତ ପରି ଧରି ଧସି ଚାଲେ ବିଧବାର ନିଷ୍ଫଳ ଅନ୍ଧାରେ। ଏଇଟା ସୂର୍ଯ୍ୟାସ୍ତରେ ଖରା ଶେଷ ନୁହେଁ, ଗୁରୁପ୍ରସାଦ ମହାନ୍ତିଙ୍କର। ଇଂରାଜୀ ସାହିତ୍ୟରେ ଚିତ୍ରକଳ୍ପ ଓ ମୁକ୍ତ ଛନ୍ଦର ବହୁ ହଟଚମଟ ସୃଷ୍ଟି କଲା ପରେ ସଚ୍ଚିଦାନନ୍ଦ ରାଉତରାୟଙ୍କ ବହୁ କବିତା 1943 ସାଲରେ ବଙ୍ଗଳା ଓ ଓଡ଼ିଆ ପତ୍ରପତ୍ରିକାରେ ପ୍ରକାଶ ପାଇଲା। ରାଉତରାୟଙ୍କ କବିତାରେ ପାଶ୍ଚାତ୍ୟ ଜଗତର ଯୁଦ୍ଧ ବିବସ୍ତ ସାମାଜିକ ଜୀବନ ତଥା ବ୍ୟକ୍ତି ଜୀବନ କାହାଣୀ ପରି କାହାଣୀ ମାନ ବିନ୍ୟସ୍ତ ହେଲା, ଯେଉଁଥିରେ ବାସ୍ତବତା ଅପେକ୍ଷା ଛଳନା ଥିଲା ଅଧିକ, କିନ୍ତୁ ଚିତ୍ରକଳ୍ପ ପ୍ରତିଷ୍ଠିତ ହେଲା। ଆଉ ଏକ ଉଦାହରଣ ଦିଆଯାଇଛି, ପୁଣି କେତେ ଦେଖିଛି ନୀରବେ ରାଜସଭା ତଳେ ମୁଁ ଯେ ପାଞ୍ଚାଳୀର ଦିନ କରା ଭବେ, ମଞ୍ଚସ୍ଥିତ କୌରବର କରେ ଛିନ୍ନ ପାଦୁକାର ମାଡ଼ା ଲମ୍ଭିଛି ତା କମନୀୟ ଗଳେ। ଏଇଟା ହେଉଛି ହେ ମୋର ନିରପରାଧ ଦେଶ। ତ ଏଇଟା ଥିଲା ଆମର କିଛି ପ୍ରସଙ୍ଗ, ଏବେ ତାର ଉପସଙ୍ଗର ଆଡ଼କୁ ଯିବା। ସଚ୍ଚିଦାନନ୍ଦ ରାଉତରାୟ ଚିତ୍ରକଳ୍ପ ଦୁର୍ଭକ୍ଷ ନଥିଲା ବା ଦୁର୍ଭଧ୍ୟ ନଥିଲା, ତାଙ୍କ ପରେ ଆସିଗଲେ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ ମିଶ୍ର ଇତ୍ୟାଦି କବିମାନେ ଓ ଅନେକ ଯୁବକବି ରୂପକଳ୍ପର ପ୍ରୟୋଗରେ ଶୈଳୀ ଓ ଶବ୍ଦ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ବସ୍ତୁତଃ ଚିତ୍ରକଳ୍ପ ଆଧୁନିକ କବିତାରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ତ ଏଇଠାରେ ଆମର ସମାପ୍ତ ହୋଇଛି ଚିତ୍ରକଳ୍ପ ଏବଂ ପ୍ରତୀକବାଦର ସମ୍ୟକ ନୋଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ମୁଁ
ମାତ୍ର ଏଇ ସମ୍ୟକ ନୋଟ୍ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ସେଇଟାକୁ ହିଁ ମୁଁ କେବଳ ଆପଣଙ୍କୁ ଉପସ୍ଥାପନ କଲି ଆପଣଙ୍କ ଆଗରେ। ଏଇଟାକୁ ଆପଣ ଡାଇରେକ୍ଟ ନୋଟ୍ କରିବେନି, ଯେତେ ସବୁ ଏଇ ଯେଉଁ ପଏଣ୍ଟ ଗୁଡ଼ା ରହିଛି ଏ ପଏଣ୍ଟ ଗୁଡ଼ାକୁ ଭଲ ଭାବରେ ବିଶ୍ଳେଷଣ କରି ବହି ହେଉ କିମ୍ବା ଆମର ଅଧ୍ୟାପକଙ୍କର ଯେଉଁ ଆମର ମତ ହେଉ ବା ତାଙ୍କ ମୁଖନିସୃତ ଯେଉଁ ପଏଣ୍ଟ ଗୁଡ଼ା ହେବ ତାକୁ ହେଉ କିମ୍ବା ଆମର ବହିକୁ ବହି ଅନୁସାରେ ନିଜ ମନରୁ ନିଜ ଭାଷାରେ ତାକୁ ଭଲ ଭାବରେ ପ୍ରତ୍ୟେକ ପଏଣ୍ଟକୁ କିଛି ଡେସ୍କ୍ରାଇବ୍ କରିକି ଭଲ ଭଲ ଜିନିଷ ସବୁ ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ଠିକ୍ ଅଛି, ପ୍ରତ୍ୟେକ ପଏଣ୍ଟକୁ ମୁଁ କେବଳ ଗୋଟେ ସେନ୍ସ ପାଇଁ ବା ଏକ ସମ୍ୟକ ସୂଚନା ପାଇଁ ହିଁ ଦେଉଛି। ଡାଇରେକ୍ଟ ଏଇଟାକୁ ଯଦି ଆପଣ କରିନେବେ ତାହେଲେ ପଏଣ୍ଟ ସବୁ ପାଇଯିବେ, କିନ୍ତୁ ତାକୁ ନିଜସ୍ୱ ଭାଷାରେ ନ ଲେଖିଲେ ଆପଣ ତାକୁ ଆୟତ୍ତ କରିପାରିବେ ନାହିଁ। ନିଜେ ନୋଟ୍ ପ୍ରସ୍ତୁତ କରିବା ନିତ୍ୟାନ୍ତ ହଁ ଜରୁରୀ ଅଟେ। ତେଣୁ ଆଶା କରୁଛି ଆପଣ ନିଜେ ଏଇଟାକୁ ମାଧ୍ୟମ କରିକି ନିଜ ଭାଷାରେ ନିଜ ଶୈଳୀରେ ନୋଟ୍ ପ୍ରସ୍ତୁତ କରନ୍ତୁ। ଗାଇଡ଼କୁ ମାଧ୍ୟମ କରିକି ହେଉ କିମ୍ବା ଆମର ବହିକୁ ମାଧ୍ୟମ କରିକି ହେଉ କିମ୍ବା ଅନ୍ୟ କୌଣସି ଯଦି ଆପଣଙ୍କ ପାଖରେ ନୋଟ୍ ଥାଏ ତାକୁ ୟାକୁ ପ୍ଲସ୍ ବହି ତାପରେ ଗାଇଡ଼ ସବୁଗୁଡ଼ିକୁ ବେସ୍ କରିକି ଗୋଟେ ଫାଇନାଲ୍ ନୋଟ୍ ଆପଣ ନିଜେ ହିଁ ତିଆରି କରନ୍ତୁ, ଯାହାଫଳରେ ଆପଣଙ୍କୁ ମନେ ରଖିବା ପାଇଁ ମଧ୍ୟ ସହଜ ହେବ ଏବଂ ପରୀକ୍ଷାରେ ଏକ ସମସ୍ତଙ୍କ ଠାରୁ ଭିନ୍ନ ଦୃଷ୍ଟି ଆକର୍ଷଣ କରିବ, ଯିଏ ଆମର ପରୀକ୍ଷାରେ ଖାତା ବି ଦେଖିବେ, ଯାହା ଆପଣଙ୍କର ହିଁ ଲାଭ ହେବ ଏବଂ ଆପଣଙ୍କର ହିଁ ସୁବିଧା ହେବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହୋଇଥିବ। ଆଗକୁ ଏଭଳି ସବୁ ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରି ଆମକୁ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।